ଯେତେବେଳେ ଏକ ଉଚ୍ଚ ବୃତ୍ତିଧାରୀ ମନ ଖାଦ୍ୟ ଶିଳ୍ପର ମୋହରେ ପଡ଼େ ସେତେବେଳେ ସେ କ୍ଷେତ୍ରରେ ସୃଷ୍ଟି ହୁଏ ବୈପ୍ଳବିକ ପରିବର୍ତ୍ତନ କିଛି ଭିନ୍ନ ଅନ୍ୟାନ୍ୟ ଉଚ୍ଚ ବୃତ୍ତିଧାରୀ ମନ ଖାଦ୍ୟ ଶିଳ୍ପର ମୋହରେ ପଡ଼େ ସେତେବେଳେ ସେ କ୍ଷେତ୍ରରେ ସୃଷ୍ଟି ହୁଏ ବୈପ୍ଳବିକ ପରିବର୍ତ୍ତନ କିଛି ଭିନ୍ନ ଅନ୍ୟାନ୍ୟ ଓ ସ୍ୱତନ୍ତ୍ର କରି ଦେଖେଇବାର ଝୁଙ୍କ ଯେତେବେଳେ ମନକୁ ମସ୍ତିଷ୍କକୁ ଚଢ଼େଇ ଧରେ ସେତେବେଳେ ଶିଖରର ସଫଳତା ଛୁଇଁବା ବାଟ ଆପେ କଡ଼େଇ ହୋଇଯାଏ ସେମିତି କିଛି ଜିଦ୍ ଓ ଆପଣ ମାଟିର ମହକ ତାଙ୍କୁ ବାଧ୍ୟ କରିଛି ଖାଦ୍ୟ ଶିଳ୍ପରେ ସୃଷ୍ଟି କରିବାକୁ ସ୍ୱତନ୍ତ୍ର ଚାପ ତାପସ କୁମାର ସାହୁ ପେଶାରେ ଚାଟର୍ଡ ଆକାଉଣ୍ଟାଣ୍ଟ ହେଲେ ପିଲାବେଳୁ ସେ ପଢ଼ିଥିଲେ ଖାଦ୍ୟ ପ୍ରେମ ଭଳିକି ଭଳି ଖାଦ୍ୟ ଚାହିଁବା ଓ ନୂଆ ନୂଆ ଡିସ୍ ତିଆରି କରି ଖୁଆଇବା ଥିଲା ତାଙ୍କର ସଉକ ଆମ ରାଜ୍ୟ ଓଡ଼ିଶାର ଖାଦ୍ୟପେୟ ଯେତିକି ବିବିଧ ସେତିକି ସମୃଦ୍ଧ ତାର ସ୍ୱାଦର ଇତିହାସ ଜଣେ ଖାଦ୍ୟପ୍ରିୟ ଓଡ଼ିଆ ଭାବେ ତାପସ ପାଖ କେମିତି ସ୍ୱାଦର ଏହି ମୋହରୁ ଉଗୁଳି ରହିପାରିବା ହିସାବ କିତାବର ଚଞ୍ଚଳମୟ ବୃତ୍ତିରୁ ଫୁର୍ସତ ମିଳିଲେ ସେ ଲାଗି ପଡ଼ୁଥିଲେ ଭିନ୍ନ ଭିନ୍ନ ଖାଦ୍ୟର ଦୃଷ୍ଟଭୂମି ଓ ପରମ୍ପରା ଉଜାଣିବା ସେତିକିରେ ବୁଝୁନଥିଲା ତାଙ୍କ ମନ ସେସବୁ ଡିସ୍କୁ ନିଜ ଅନ୍ଦାଜରେ ରୋଷେଇ ଘରେ ତିଆରି କରୁଥିଲେ ଏସବୁ ଭିତରେ ବିରିୟାନୀ ଥିଲା ତାଙ୍କ ସବୁଠୁ ପସନ୍ଦର ଡିସ୍ ନିଜେ ନାନା ରକମର ବିରିୟାନୀ ଖାଉଥିଲେ ଆଉ ତିଆରି କରି ଅନ୍ୟମାନଙ୍କୁ ଖୁଆଉଥିଲେ 2014 କଥା ପାରାଦୀପ ରହଣୀ ବେଳେ ସି ଫୁଡ୍ ପ୍ରତି ଆକର୍ଷିତ ହୋଇ ଏସବୁ ଉପରେ ବି ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦିଅନ୍ତି ତାପସ ଆଉ ଏତିକି ବେଳେ ସେ ପଡ଼ିଯାଆନ୍ତି ଅପେକ୍ଷାକୃତ ନରମ ଆବରଣଯୁକ୍ତ ମାଂସାଳ ଓ ମଧୁରିଆ ନୀଳ କଙ୍କଡ଼ା ମୁହଁରେ ଏହାପରେ ତାଙ୍କ ପାକଶାଳାରୁ ଜନ୍ମ ନିଏ ବ୍ଲୁ କ୍ରାବ୍ ବା ନୀଳ କଙ୍କଡ଼ା ଦମ୍ ବିରିୟାନୀ ଏ ବିରିୟାନୀ ବି ଏତେ ସୁଆଦିଆ ଥିଲା ଯେ ତୃପ୍ତିର ଖୁସି ଖାଲି ପାଟିରୁ ନୁହେଁ ମନରୁ ବି ନିଗିଡ଼ି ଆସିଥିଲା ସବୁଠୁ ବଡ଼ କଥା ହେଲା ଏହା ଆଦୌ ବି ତୈଳକ୍ତ ନଥିଲା ପାଟି ଓ ପେଟ ପାଇଁ ଏହାର ଅନୁଭବ ଏପରି ଥିଲା ଯେ ବିଶ୍ୱାସ କରନ୍ତୁ ସେବେଠୁ ଆଜି ଯାଏ ଯିଏ ବି ତାପସଙ୍କ ନୀଳକଙ୍କଡ଼ା ବିରିୟାନୀ ଚାଖିଛି ସିଏ କହିଛି ୟେ ଦିଲ୍ ମାଙ୍ଗେ ମୋ କଥାରେ ଅଛି ଖୁସି ବାଣ୍ଟିଲେ ବଢେ ଆଉ ଜଣେ ଖାଦ୍ୟପ୍ରିୟ ମଣିଷ ପାଇଁ ସ୍ୱାଦ ବାଣ୍ଟିବା ଛଡ଼ା ଆଉ ଖୁସିର କଥା କ'ଣ ହେଇପାରେ ଏଭଳି ଏକ ଅବର୍ଣ୍ଣନୀୟ ସ୍ୱାଦ ଦୁନିଆ ସହ ବାଣ୍ଟିବା ପାଇଁ ନିଜ ପରିବାର ଓ ସାଙ୍ଗସାଥୀଙ୍କ ପ୍ରେରଣା ତାପସକୁ ବାଟ ପଡ଼େଇ ଆଣିଛି ଆଜିର ଏହି ସ୍ୱପ୍ନ ଚାରି ପରିବେଶ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଣଦେଖା ନ କରି ତାଙ୍କ ଭଳି ସମସ୍ତ ଖାଦ୍ୟପ୍ରେମୀଙ୍କ ହାତରେ ଅତି ସହଜରେ ସ୍ୱାଦିଷ୍ଟ ଖାଦ୍ୟ ପହଞ୍ଚାଇବାର ପ୍ରୟାସ ସୃଷ୍ଟି ହୋଇଛି ଆଜିର ଏହି ସ୍ୱାଦର ସମ୍ଭାବ୍ୟ ଇକୋ ଫ୍ରେଣ୍ଡଲି ଆଣ୍ଡ ମାଇକ୍ରୋୱେଭେବଲ୍ ପ୍ୟାକେଜିଂରେ ଭାବେ ଆମେ ଯୋଗାଇ ଦେବାକୁ ଚାହୁଁଛୁ ବିରିୟାନୀର ସ୍ୱାଦିଷ୍ଟ ସମ୍ଭାବ ଗ୍ରାହକଙ୍କ ସୁବିଧା ଦୃଷ୍ଟିରୁ ଏହି ପ୍ୟାକେଜିଂରେ ସାମିଲ ହୋଇଛି ସାନିଟାଇଜର ପାଇଁ ୱୁଡେନ୍ ସ୍ପୁନ୍ ଆଣ୍ଡ ଫୋକ୍ ଆଉ ମାଉଥ୍ୱାଶ୍ର ସାଇଜେସ୍ ଏହା କେବଳ ଯେ ଆପଣଙ୍କୁ ତୃପ୍ତିପୂର୍ଣ୍ଣ ଅଭୁଲା ସ୍ୱାଦର ଅନୁଭବ ଦେବ ତା ନୁହେଁ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଏକ ବଡ଼ ଯୋଗଦାନ ଆମ ପ୍ୟାକେଜିଂରେ ବ୍ୟବହାର କରାଯାଉଥିବା ବ୍ୟାକ୍ୟାର୍ଡ କମ୍ପୋଷ୍ଟେବୁଲ୍ କ୍ଲେ ସହଜରେ ମାଟିରେ ମିଳିଛି ଜଳ ସଞ୍ଚୟ ଓ ସଂରକ୍ଷଣ ଦିଗରେ ବେଶ ସହାୟକ ହୋଇପାରିବ ଆମର ଏହି ପ୍ୟାକେଜ୍ ତାପସଙ୍କର ଏହି ବିରିୟାନୀ ରେସିପିରେ ପାରମ୍ପରିକ ଓଡ଼ିଆ ଖେଚୁଡ଼ି ରନ୍ଧନ ଶୈଳୀର ଚାପ ଥିବା ଖାଦ୍ୟର ଦୁନିଆକୁ ଏହା ଓଡ଼ିଆ ବିରିୟାନୀର ପରିଚୟ ନେଇ ଆସିବା ନିଃସନ୍ଦେହ ଥିଲା ତେଣୁ ଏହି ବିରିୟାନୀ ପାଇଁ ନାଁଟି ବାଛିଲା ବେଳେ କ୍ରମ୍ସିୟସ୍ ଠୁ ଭଳି ଭଲ ନାଁ ଏବେ ଆଉ କ'ଣ ହୋଇପାରିଥାନ୍ତା ସେଥିପାଇଁ ବହୁତ ବିଚାର ବିମର୍ଶ ପରେ ବିରିୟାନୀ ଜଗତରେ ଆମେ ଏହି ନୂଆ ଯାତ୍ରାର ନାଁ ଦେଲୁ କ୍ରମ୍ସିୟସ୍ ବିରିୟାନୀ ବିରିୟାନୀ ଖାଇବା ପାଇଁ ହେଲେ ବହୁତ ସାରା ମେସ୍ ଥାଏ କେମିତି ବାଢ଼ିବୁ କେମିତି ତାକୁ ଖାଇବୁ ପୁଣି ଘରେ ଯୋଉ ଆମର ସ୍ତ୍ରୀ ଲୋକମାନେ ଥାଆନ୍ତି ତାଙ୍କ ମୁଣ୍ଡରେ ଗୋଟେ ଖାଇବା ୱିକେଣ୍ଡ ପାର୍ଟି ଏଟ୍ ୟୋର୍ ହାଉସ୍ ୟୁ ଡୋଣ୍ଟ ନିଡ୍ ଟୁ ଥିଙ୍କ୍ ସୋ ମଚ୍ କି ଅଫିସରୁ ଆସିଲି ପୁଣି କେମିତି ବର୍ଥଡେ କେମିତି ଗୋଟେ ପାର୍ଟିକୁ ହୋଷ୍ଟ କରିବି ୟୁ ଜଷ୍ଟ ନିଡ୍ ଟୁ ଜୋମାଟୋ ଇଟ୍ ଅର୍ ସ୍ୱିଗି ଇଟ୍ ଅର୍ ଆପଣ ଟେକ୍ ୟୁ ଡୋଣ୍ଟ ନିଡ୍ ଟୁ ଥିଙ୍କ୍ ସୋ ମଚ୍ ଗେଟ୍ ଇଟ୍ ମାଇକ୍ରୋୱେଭ୍ ଇଟ୍ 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 ଆଣ୍ଡ ଥ୍ରୋ ଇଟ୍ ୱିଦିନ୍ 3 months ୱି ଅଲ୍ ନୋ କିଛି କରିବା ଦରକାର ନାହିଁ ଆଣ୍ଡ କୌଣସି ଆର୍ଟ ଫର୍ମ ହେଇଥାଉ ୟା ଫେର୍ କୌଣସି ଫୁଡ଼୍ ହେଇଥାଉ ଏନିଥିଙ୍ଗ ଏସବୁ ଜିନିଷ ଆପେ ଆପେ ଯୋଡ଼ି ହେଇଯାଏ ସେମାନେ ଜେନେରାଲି ରେସ୍ପନ୍ସିବଲ୍ ହେଇଥାନ୍ତି ଟୁୱାର୍ଡସ୍ ଦିସ୍ ସୋସାଇଟି ଟୁୱାର୍ଡସ୍ ଦିସ୍ ନେଚର ଟୁୱାର୍ଡସ୍ ଏଭ୍ରିଥିଙ୍ଗ ଏଇଟା ଆମ ରେସ୍ପନ୍ସିବିଲିଟି
responsibility कि तांको हमें 100% सहयोग करिबा बिकज तांको छोरो आमको कोन मिलुछे सेटा बोधे हम आज बुझी पर्नु बट नेक्स्ट आगामी टाइम रे हमें कथा कथा बसर हे गलो एबे देखिया को इच्छा आलानी कि केमते देखा होची हमें जो एते कथा कहउछु कि केमति हमें नेकी घरे माइक्रोवेव करी खाई परिबो केमति तादर कोन पाउछन सब जिनस को आपनो इजीली यूज करी परिबे आ फिंगे साला पर जम्मा भाग्य दरकार नै कि ये हम एनवायरनमेंट को क्षति करूनी तो एंड मोस्ट इंपोर्टेंटली यदि हम हाथ रे बिरयानी खाया बे चाहौ छथि दिस विल लुक लाइक दिस या So this is the biryani. This is the crab biryani. The crab biryani is the pani biryani. This is the raita. This is raita. This is mouth freshener. Yeah. This is the sanitizer wipe. Yes. There are two. One you can use it before eating and one after. After. This one is salt and this is toothpick. Right. And the most important thing, completely RO water is there, Yochi. And आउट जिनस जो अपन बिरयानी हाथ में खाया चाहते तो कितु पानी ना यूज सो वी हैव दैट सानिटाइजर सो आप डेफिनेटली चिंता करा दरकार नहीं कि मेस हो गला कौटी गोटे गोटे परसेंट रेस हम मोस्ट इंपोर्टेंट And then apart from that, the fork and spoon, jota usage, seta bhi full. So seta apan jethole jibe be you will get the wholesome package. So you can realize it when you eat it with your family. And most importantly, you don't need to think ki biryani khai deli aaj amate deho kharab lagibo, body heavy lagibo. No. Gote plate re maximum 10 ml ro oil rahuchi. Just imagine. One more very vital point is that chicken biryani generally jethole ami market ro nau, tadare full samro bibhinna prakar of piece thai. But the speciality of him is that he created a only drumstick. So it is full and you really cherish. I don't know, like, so much of बिरयानी खासियत जहाँ आपको बर्तन एलाबोरेटिवली आम भिडे देखा प्रथम तो यार हूँ टेस्ट नेक्स्ट हूँ यार हाइजेनिक पॉइंट ऑफ व्यू तो आम ना भी किड्स टू एज देचु जो थे कि इवन 5 वर्ष छुआ टू 80 वर्ष बुढ़ा पर्यंत खाई अनइजी फिल करें देन बिरयानी आम समस्ते नौ कहीं इट्स ए कन्वीनियंट फूड बट द प्रोसेस ऑफ हैविंग बिरयानी वाज नॉट कन्वीनियंट सो वी हैव मेड दैट कन्वीनियंट सो नाउ कन्वीनियंट फूड हाज बिकेम मोर कन्वीनियंट सो जमी आम देखा जे गोटे प्लेट्रे आपको सानिटाइजर वाइप्स टू नहीं कि माउथ फ्रेशनर पर्यंत सब अच्छी तो आपको जस्ट अर्डर करार अच्छी ओपन करार अच्छी खाई इवन ताकू जस्ट आपको थ्रो करार अच्छी डस्टबिन में आउ एव्री पैकेजिंग इज बायोडिग्रेडेबल सो वी केयर फॉर द नेचर ऑल्सो आउ जहाँ इवन देखा आम जे जोटा कि कम्बरसम थाए कौन गोटे खाया अर्डर करापे आपणकर ताकु बासन माजिया अमक एसबु कष्ट हुए तो सेटा किछि आपनकु जाना पड़ो यू जस्ट ऑर्डर इट हैव इट एंड थ्रो इट जेंगु तो ब्लू क्राब मु एमित्रे कहबी ब्लू क्राब मोस्टली लोक भी खाई नांदी कारण आमे एकर आमर ए रीजन रे मोस्टली मड क्राब ही यूज हुए तो ब्लू क्राब मते पारादीप रे थिला बळे भी मते जने सांग कहितले जे आपन ब्लू क्राब खांतो मड क्राब खाई परे आपन भल लागिवनि तो तापटू स्टार्ट है मु ब्लू क्राब रो जस्ट करी करी खाई तो तापरे वो देखली जे बिरयानी मोर फोटे थिला बिरयानी मु बनाऊली तो मुझे कहली कहीं ताले ब्लू क्राब बिरयानी बनेबानी कारण क्राब बिरयानी लाइक ऑलमोस्ट नाही कोठी तापरे एटा आमे ब्लू क्राब बिरयानी बनेलु आउ ट्रस्ट मी ब्लू क्राब होची द टेस्टीएस्ट क्राब आउ आपन खाइबा को इजी हो क्राब आम पसंद हुए कि खाइला बेले कौन ना जेहेतु हार्ड सेल थाए आम बहुत हार्ड फाइंड करूँ जे ताको ब्रेक करी खाया में किंतु ब्लू क्राब रे जेहेतु ता सेलटा पूरा सॉफ्ट सेल अच्छी आपन कहिया को भल लगे इवन ता मीटा बहुत स्वीट अच्छी तो आपन बहुत भल लगे सी देखो तो ये कनसेप्ट जितेबले तापस नहीं के आसते आउ प्रथम जितेबले बनेथिले आउ मु खाइथिली तो मु बिरयानी खाइला परे सेइतले के आमे पंचलाइन देलु ए दिल मांगे मोर कारण मु गोटे बिरयानी खाइला परे खाली मु नुए मो वाइफ आउ छुआ भी कहले आउ अच्छी सो जितेबले कहले जने आउ अच्छी आ जनरली बिरयानी खाइला परे हम माने बहुत ऑयली आउ हेवी फील करू बट फर्स्ट टाइम इन माय लाइफ मु गोटे बिरयानी खाइकी लाइट फील कली तो देन आम कहलु कि सेटा को आउरी रिपीट करवा और डिफरेंट डिफरेंट वैरायटी स्टार्ट करवा तो ब्लू क्राब बिरयानी रो मेन ऑब्जेक्टिव एया थिला कि हार्डली इंडिया रे लोक माने क्राब खाई जानिछन तो ब्लू क्राब बिरयानी गोटे यूनिक आउ सॉफ्ट टेस्ट अच्छी बोली सेटा मार्केट को लॉन्च है